ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ଉପଲବ୍ଧ ହେବ। ସେହିପରି ଭାବରେ ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ଫର୍ମ ଦାଖଲ କରିପାରିବେ। ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇସାରିଛି। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ମଧ୍ୟ ପଠାଯାଇଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆପଣ କେଉଁଭଳି ଭାବରେ ଏବଂ କେଉଁଠାରେ ଆବେଦନ କରିବେ ସେ ସମ୍ପର୍କରେ ମଧ୍ୟ ସୂଚନା ରହୁଛି ଯେ ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ କୁ ଫର୍ମ ଆପଣ ପାଇପାରିବେ ଏବଂ ଫର୍ମକୁ ପୂରଣ କରିବା ପରେ ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ବି ଆବେଦନ ଫର୍ମ ମିଳିବ। ଫର୍ମ ପୂରଣ କରିବା ପରେ ନିକଟସ୍ଥ ମୋ ସେବା କେନ୍ଦ୍ରରେ ଆପଣ ଦାଖଲ କରିପାରିବେ ଏବଂ ଦାଖଲ କରିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ସାଧାରଣ ସେବା କେନ୍ଦ୍ରରେ ଫର୍ମ ପୂରଣ କରିପାରି ଦାଖଲ କରିପାରିବେ। ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ରହୁଛି ସେ ସମ୍ପର୍କରେ ନଜର ପକାଇବା ଯେ ଆଧାର କାର୍ଡ ଆବଶ୍ୟକ ରହୁଛି। ସୁଭଦ୍ରା ଯୋଜନାର ଫର୍ମ ପୂରଣ କରିବା ପରେ ଆଧାର କାର୍ଡର ଆବଶ୍ୟକତା ରହୁଛି ଡକୁମେଣ୍ଟ ସ୍ୱରୂପ। ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ରହିବା ଦରକାର, ଯେଉଁଥିରେ କେବଳ ଆପଣଙ୍କର ନାମ ଥିବ ବା ମହିଳାଙ୍କର ନାମ ଥିବ। ଆବେଦନକାରୀଙ୍କ ନାଁରେ ବ୍ୟାଙ୍କ ଖାତା ଥିବା ଆବଶ୍ୟକ ଏବଂ ଏହି ବ୍ୟାଙ୍କ ଖାତାଟି ସମ୍ପୂର୍ଣ୍ଣ ଭାବରେ ସଚଳ ରହିବା ଆବଶ୍ୟକ, କାରଣ ଡିବିଟି ମାଧ୍ୟମରେ ଯେତେବେଳେ ଟଙ୍କା ଟ୍ରାନ୍ସଫର କରାଯିବ ଏହି ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ଏବଂ ସଚଳ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ଏହା ସହିତ ଆଧାର ସହିତ ମୋବାଇଲ ଲିଙ୍କ ମଧ୍ୟ ହୋଇଥିବା ଜରୁରୀ ରହିଛି। ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେବା ଏବଂ ଯେଉଁ ଆକାଉଣ୍ଟ ନମ୍ବରଟି ଆପଣ ଦେଇଥିବେ ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ମଧ୍ୟ ସେହି ସମାନ ନମ୍ବର ଯେଉଁ ଆଧାର କାର୍ଡରେ ଲିଙ୍କ ହୋଇ ରହିଥିବ ମୋବାଇଲ ନମ୍ବର, ସେହି ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ ହୋଇ ରହିବାର ଆବଶ୍ୟକତା ରହୁଛି। ତେବେ ଆପଣ କେମିତି ଆବେଦନ କରିପାରିବେ? ସିଧାସଳଖ ଯଦି ଆମେ ଦେଖିବା ମୋ ସେବା କେନ୍ଦ୍ର ଏବଂ ଯେଉଁ ସବୁ ଜନସେବା କେନ୍ଦ୍ର ଗୁଡ଼ିକ ରହିଛି, ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟରୁ ଆପଣମାନେ ଫର୍ମ ଆଣିପାରିବେ। ଏହି ଫର୍ମ ଆଣିସାରିବା ପରେ ଆପଣ ସେ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଆଧାର କାର୍ଡ ଏବଂ ବ୍ୟାଙ୍କର ପାସବୁକ୍ ଜେରକ୍ସ ଏବଂ ଆପଣଙ୍କର ଫଟୋ ପରିଚୟ ପତ୍ର ଏବଂ ଯେଉଁ ବ୍ୟାଙ୍କ ପାସବୁକ୍ ଆପଣ ଦେବେ ବା ଆକାଉଣ୍ଟ ନମ୍ବର ଦେବେ ତାହା ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଥିବାର ଜରୁରୀ ଏବଂ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ହୋଇଥିବା ଜରୁରୀ ଅଟେ। ଏହି ସବୁ ଡକୁମେଣ୍ଟ ସହିତ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଫର୍ମ କେଉଁଠୁ ପାଇବେ ଯଦି ପ୍ରଶ୍ନ ରହୁଛି ମନରେ, ଫର୍ମ ଆପଣ ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ଏବଂ ଯେଉଁ ସବୁ ଜନସେବା କେନ୍ଦ୍ର ଗୁଡ଼ିକ ରହିଛି, ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଏବଂ ପୌରାଞ୍ଚଳ କାର୍ଯ୍ୟାଳୟ ଗୁଡ଼ିକରେ ଏହି ଫର୍ମ ଉପଲବ୍ଧ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୁଷ୍ମନ୍ତ ବେହେରା ରହିଛନ୍ତି ସିନିୟର କରସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଯେଉଁଭଳି ଭାବରେ ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଫର୍ମ ମିଳିବ, ସୁଭଦ୍ରା ଯୋଜନା ପାଇଁ ସେମାନେ ଆବେଦନ କରିବେ, ଏ ପ୍ରକ୍ରିୟା ସମ୍ପର୍କରେ ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ? निश्चित भाव राज्य सरकार अर्थात बीजेपी सरकार बहुत महत्वाकांक्षी योजना कहले सुभद्रा योजना कहले अत्युक्ति हेनी। तेणु जेहेतु सुभद्रा योजना को नहीं एक प्रकार महिला मध्य राज्यर बेस उत्कंठा थिला किभली आवेदन करेंगे केवेठू आवेदन करेंगे तार प्रक्रिया आज आरंभ होगी। गतकाली यूट्यूब लाइव माध्यम आलोचना कर उपमुख्यमंत्री प्रभाती परिड़ा आज जो भाव में आप सूचना दौले जो महिला मैंने न्यूज 18 ओडिया बर्तमान देखुं दर्शक मैंने जोड़ी होती सूचना देवाई चाहबू जे आपण मैंने सीधा सड़क अंगनवाड़ी केन्द्र फर्म पाइपर ब्लॉक कार्यालय पौरांचल कार्यालय मो सेवा केन्द्र और साधारण सेवा केन्द्र में ये फर्म उपलब्ध हो मो सेवा केन्द्र में आपण ऑनलाइन कथा कहतु ऑफलाइन कथा कहतु हार्ड कॉपी कथा कहतु आप अप्लाई करेंगे। जो भाव में आप जानते जे कौन कौन आवश्यक जमीक आप जानते आधार कार्ड सहित एकक धारक बैंक अकाउंट केवल निज नाम रे बैंक अकाउंट संयोग करने जरूरी। यही बैंक अकाउंट टी चालू रही दरकार। सीधा सड़क टंकार जो सहायता राशि यही अकाउंट को आसो हिताधिकारी मोबाइल नंबर से आधार कार्ड लिंक सहित संयोग हो आवश्यक। तेणु ये खबर को नहीं राज्य सरकार पक्षर जहाँ जहाँ तथ्य दि जाए तेणु से तथ्य आधार ही आप अप्लाई करने पड़ो। जो मैंने जो अंगनवाड़ी केन्द्र कथा कहतु सेवा केन्द्र कथा कहतु पौरांचल ब्लॉक कार्यालय कथा कहतु पौरांचल कार्यालय कथा कहतु से जो मैंने उपलब्ध थे से मैंने आपन को गाइड करेंगे। ये दिगरे आप जो भाव में आप जानते हैं जमीक पाखापाखि 21 राज्य 21 वर्ष रु 60 वर्ष मध्य महिला मध्य ये